ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ମୃତ୍ୟୁଞ୍ଜୟ, ଆପଣମାନଙ୍କୁ ଏକ ନୂଆ ବ୍ଲଗିଂରେ ସ୍ୱାଗତ। ଦେଖନ୍ତୁ, ବାତ୍ୟାର କରାଳ ରୂପ ଅଲରେଡ଼ି ଆରମ୍ଭ ହୋଇଗଲାଣି। ରାତିଠୁ ପବନ ମଧ୍ୟ ଆରମ୍ଭ ହୋଇସାରିଛି। ସକାଳୁ ସକାଳୁ ଦେଖୁଥିବେ ଗଛପତ୍ର କେଉଁଭଳି ଭାବରେ ଜୋରରେ ପବନ ବହି ଚାଲିଛି। ତେଣୁ ପବନର ମାଡ଼ରେ କ'ଣ କେତେ କ୍ଷତି ହେବ ସେଟା ତ ଆକଳନ କରିହେବନି, କେଉଁଭଳି ଭାବରେ ପବନ ହେବ। ତେଣୁ ମୁଁ ଡାଇରେକ୍ଟ ଲାଇଭ୍ ଦେଖାଉଛି ଆପଣମାନଙ୍କୁ, ଦେଖିବେ କ'ଣ କେମିତି ପବନର ବେଗ ରହୁଛି। ଆଉ ଗାଁରେ ଯେତେବେଳେ ବୁଲିଯିବି, ଟିକେ ବର୍ଷା ଏବେ କମ୍ ଅଛି, ତେଣୁ ଟିକେ ବାହାରେ ଠିଆ ହେଇକି ମୁଁ ଭିଡ଼ିଓ କ୍ଲିପ୍ଟି କରିଦେଲି, କାହିଁକିନା ଛତା ଧରିକି ସମ୍ଭବ ନୁହଁ। ତେଣୁ ବନି ରୁହନ୍ତୁ ଆମ ଚ୍ୟାନେଲରେ, ଦେଖନ୍ତୁ ବାତ୍ୟାର ଲାଇଭ୍ ଅପଡ଼େଟ୍। ଏ ବା ପବନ ଗୋଟେ ଗୋଟେ ଏମିତି ଆସୁଛି, ଯେମିତି ଘୁଙ୍ଗୁଳେଇକି ପବନଟା ଆସୁଛି, ମତଲବ ଜୋରରେ ଆକାଶରେ ବାଦଲ ମଧ୍ୟ ଜୋରରେ ଚାଲିଛି ଦେଖିପାରୁଥିବେ। ଆଉ ତା ସହିତ ବର୍ଷା ମଧ୍ୟ ଲାଗି ରହିଛି, ପବନ ସହିତ ବର୍ଷା। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ପବନ ବେଗ ଧୀରେ ଧୀରେ ବଢ଼ି ବଢ଼ି ଲାଗିଛି, ବଢ଼ିବାର ଲାଗିଛି। ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି 70-80 ପାଖାପାଖି ପବନ ଛୁଇଁଲାଣି। ତେଣୁ ଦେଖାଯାଉ ଆଗକୁ କ'ଣ କେତେ ଜୋରରେ ପବନ ହେଉଛି। ବଢ଼ିଲାଣି ପବନ ବେଗ, ବଢ଼ିଲାଣି ଆଉ ଜୋରରେ ପବନ ବହିବା ବି ଆରମ୍ଭ ହୋଇଗଲାଣି। 100 ପାଖାପାଖି ପବନ ବି ହେଲାଣି ଅଲରେଡ଼ି। ଏ ବାବା, ବର୍ଷା ଟିକେ ବନ୍ଦ ହେଇଯାଇଛି, ଯେଉଁଥିପାଇଁ କି ଟିକେ ଭିଜୁଆଲ ଟିକେ କ୍ଲିଅରରେ ନେଇ ହେଉଛି କି ବାବା। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ବାତ୍ୟାର ପ୍ରଭାବ ଅଲରେଡ଼ି ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଛି। ଆମେ ଦେଖିପାରୁଛନ୍ତି ଏଇ ଯେଉଁ ଭିଜୁଆଲରେ କେଉଁଭଳି ଭାବରେ ପବନର ବେଗଟି ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଛି। କାହିଁକିନା ଯେଉଁଭଳି ଭାବରେ ପବନର ବେଗଟି ବଢ଼ୁଛି, ଆକଳନ କରାହେଉଛି 100-120, କିନ୍ତୁ ପବନ ଯେତେବେଳେ ଜୋର କରିକି ଆସୁଛି, ଆହୁରି ଅଧିକା ମଧ୍ୟ ରାତିକି ହେବା ଭଳି ଆଶା ହେଉଛି। ରେ ବାପା, ଓ ପ୍ରଭୁ, ହେ ପ୍ରଭୁ, ହେ ଜଗନ୍ନାଥ, ହେ ପ୍ରଭୁ, ଜୟ ଜଗନ୍ନାଥ। ଓ ବାବା, ହେ ପ୍ରଭୁ, ହେ ପ୍ରଭୁ, ବାତ୍ୟା ମାଡ଼ି ଆସିଲା ରେ ଦାନା। Thank you.